मु अनुरोध करुछि मंच ऊपर को आसिया पाई भद्रक जिलार सभापति बद्री भाई को मंच ऊपर आसिया पाई अनुरोध करुछि। भद्रक जिलार वरिष्ठ नेता मनमोहन भाई विष्णु भाई मंच ऊपर को आसिया पाई अनुरोध करुछि। मु अनुरोध करुछि जाजपुर जिलार सभापति गौतम भाई को मंच ऊपर आसिया पाई आमर वरिष्ठ नेता प्रताप षडंगी माननीय प्रताप षडंगी को अनुरोध करुछि मंच को आसिबा पाई। बंधुगण आज अत्यंत गर्व गौरवर दिन ओडिशा राजनीतिर जड़े दिग्गज पुरुष कहले अत्यक्त हेब नाही मान्य अर्जुन चरण सेठी जाई स्वागत करिया पे अनुरोध करुछि। ओडिशा राजनीति सहित दीर्घ अर्ध शताब्दी धरी जे जड़ित अच्छा आठ थर सांसद सदस्य एवं विधायक केन्द्र मंत्री रही सारी से जड़े राजनीतिर ओडिशा राजनीतिर जड़े अर्ध शताब्दी धरी जे प्रभावित कर भद्रक लोकसभा आसन को एवं भद्रक भली एक गौरवपूर्ण आसनर प्रतिनिधित्व करी समग्र भद्रक वासी आज से स्नेह श्रद्धा सम्मान सबु हासिल करी विजु जनता दल रे जनता दल जन कांग्रेस उत्कल कांग्रेस जनता पार्टी एवं सर्वशेष विजु जनता दल यही भाव राजनीतिक जीवन नहीं आज दीर्घ दिन पर जो भली भाव ओडिशा राजनीति में विजु जनता दल शासन को मध्य आउटसोर्सिंग करी तार प्रतिवाद रे आज से दल को परित्याग करी भारतीय जनता पार्टी रे योगदान करी प्रधानमंत्री माननीय नरेंद्र मोदी नेतृत्व को से स्वीकार करी आस्था स्थापन करी आज भारतीय जनता पार्टी रे योगदान करी मो ए योगदान को स्वागत करुछी एवं अनुरोध करुछी आमर नेतृवृंद को वर्तमान केन्द्र मंत्री धर्मेन्द्र प्रधान मान्य विश्वभूषण हरिचंदन जी आमर प्रभारी राष्ट्रीय साधारण संपादक अरुण सिंह जी को वर्तमान पुष्पगुच्छ एवं उत्तरीय टोपी प्रदान करी मान्य अर्जुन चरण सेठी को आम दल में सामिल करने अरे लाइट दे दियो दिया दे कौन देखो दिया है इतना कौन मत से ना कोई मु भी से ना कोई लाइट का कौन लाइट का बात है भारत माता के वंदे वंदे वर्तमान मु अनुरोध करबी एक्स एम एल ए मधुसूदन पाणिग्राही को एक्स एम एल ए मधुसूदन पाणिग्राही को अनुरोध करुच्ची तांकु मध्य आज आम नेतृवृंद दल रे सामिल करेबा पाई वर्तमान मु अनुरोध प्रताप धळ एक्स एम एल आरंभ लिखे वर्तमान मु अनुरोध करुछि अभिमन्यु सेठी जे युव नेता ये होचंती सुपुत्र अर्जुन चरण सेठी सुपुत्र से मध्य आज विजु जनता दल परित्याग करी भारतीय जनता पार्टी योगदान करुछंती तेणु करताली देई आम समस्त तंग स्वागत करिबा श्री प्रफुल्ल कुमार जेना एक्स एम एल ए भंडारी पोखरी जनरल सेक्रेटरी विजु जनता दल प्रफुल्ल कुमार जेना जे कि एक्स एम एल ए भंडारी पोखरीर एवं साधारण संपादक विजु जनता दल अच्छा तांको आज आम स्वागत करुच्छू भारतीय जनता पार्टी सामिल कर प्रताप चरण धल डिस्ट्रिक्ट वाइस प्रेसिडेंट विजु जनता दल भद्रक प्रताप चंद्र धल को मध्य आज आम स्वागत करुच्छू।
ଦେବେନ୍ଦ୍ର କୁମାର ଜେନା ଚେୟାରମ୍ୟାନ ଏବଂ ଦେବେନ୍ଦ୍ର କୁମାର ଜେନା ଚେୟାରମ୍ୟାନ ବନ୍ତ ବ୍ଲକ ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସି ଆମ ଦଳରେ ସାମିଲ ହେବା ପାଇଁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। କାଳନ୍ଦୀ ସାହୁ ସରପଞ୍ଚ ନୂଆଗାଁ ଜିପି, କାଦମ୍ବିନୀ ପରିଡ଼ା ପିଏସ୍ ମେମ୍ବର ନୂଆଗାଁ ଜିପି, ଶ୍ରୀ ତପନ କୁମାର ନାୟକ ପିଏସ୍ ମେମ୍ବର ମୌସୁଧର ଜିପି, ଶରଦ କୁମାର ଖିଲାର ପ୍ରେସିଡେଣ୍ଟ ଅଲ୍ ଓଡ଼ିଶା ପିଏସ୍ ମେମ୍ବର ଆସୋସିଏସନ, ଶରଦ କୁମାର ଖିଲାର ପ୍ରେସିଡେଣ୍ଟ ଅଲ୍ ଓଡ଼ିଶା ପିଏସ୍ ମେମ୍ବର ଆସୋସିଏସନ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଶ୍ରୀ ବିକାଶ କୁମାର ପରିଡ଼ା ଭାଇସ୍ ପ୍ରେସିଡେଣ୍ଟ ଅଲ୍ ଓଡ଼ିଶା ପିଏସ୍ ମେମ୍ବର ଆସୋସିଏସନ, ବିକାଶ ବାବୁଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଶ୍ରୀ ଜୟକୃଷ୍ଣ ଜେନା ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଜାଗୁଳାଇ ଜିପି, ମୁରଲୀଧର ଘଡ଼େଇ ଏକ୍ସ ପିଏସ୍ ମେମ୍ବର, ଲଳିତେନ୍ଦୁ ଧଳ ପ୍ରେସିଡେଣ୍ଟ ଜସିପୁର କୋଅପରେଟିଭ ସୋସାଇଟି, ବିଜୟ ବେହେରା, ସୁବାସ ଘଡ଼େଇ, ବିନୋଦ ଘଡ଼େଇ, ଶରଦ ପଲେଇ, ବିଜୟ କୁମାର ଜେନା ସେକ୍ରେଟେରୀ ଯୁବ ବିଜେଡ଼ି, ପ୍ରଫୁଲ୍ଲ ଘଡ଼େଇ, ବିକାଶ ବେହେରା, ଲକ୍ଷ୍ମୀଧର ନାଥ, ନିରଞ୍ଜନ ବାରିକ ପ୍ରେସିଡେଣ୍ଟ ବିଜୁ ଜନତା ଦଳ ବିଷ୍ଣୁପୁର ଜିପି, ଲିକନ କୁମାର ପ୍ରେସିଡେଣ୍ଟ ସୋରଡ଼ା ଜିପି, ରମାକାନ୍ତ ସେଠୀ କାଇମାଟି ଜିପି, ଏ ସମସ୍ତ ବନ୍ଧୁଗଣ ତାଙ୍କ ସହିତ ଅନେକ ଶହ ଶହ ହଜାର ହଜାର ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଭଦ୍ରକରେ ଏ ସମ୍ମିଳନୀ ମଧ୍ୟ ଆହୁରି ଯେଉଁମାନେ ରହିଯାଇଛନ୍ତି ସେ ଯୋଗଦାନ ପର୍ବ ହବ। ଦୁର୍ଗା ପ୍ରସନ୍ନ ଦାସ କାଉନସିଲର ଅଛନ୍ତି ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ଜିଲ୍ଲା ଉପସଭାପତି ଅଛନ୍ତି। ତେଣୁ ଅନୁରୋଧ କରୁଛି ଦୁର୍ଗା ବାବୁଙ୍କୁ ଆଜି ସାମିଲ ହେବା ପାଇଁ ଆମ ଦଳ ସହିତ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ଆମ ସହିତ ଆଉ ଜଣେ ପୂର୍ବତନ ସାଂସଦ ଶ୍ରୀ ମୋହନ ଜେନା, ଯାଜପୁର ଲୋକସଭା କ୍ଷେତ୍ରର ମୋହନ ଜେନା, ସେ ଲୋକସଭା ସଦସ୍ୟ ଥିଲେ, ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ଆମ ପାଖରେ ଆଉ ଜଣେ ନେତା ରଣପୁର ଅଞ୍ଚଳର, ଆମେ ସମସ୍ତେ ଜାଣିଛେ ବିଖ୍ୟାତ ବାମପନ୍ଥୀ ନେତା ରମେଶ ଚନ୍ଦ୍ର ପଣ୍ଡାଙ୍କର ସୁପୁତ୍ର, ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡାଙ୍କର ସୁପୁତ୍ର ସିଦ୍ଧାର୍ଥ ପଣ୍ଡା, ଆଡ଼ଭୋକେଟ୍ ସିଦ୍ଧାର୍ଥ ପଣ୍ଡା ଆମ ସହିତ ଆଜି ଯୋଗଦାନ କରୁଛନ୍ତି। ରଣପୁର ଅଞ୍ଚଳର ଆମେ ସିଦ୍ଧାର୍ଥ ଭାଇଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଆଜି ଯୋଗଦାନ କରୁଛନ୍ତି ଡକ୍ଟର ମମତା ମହାନ୍ତି। ଦୀର୍ଘ ବର୍ଷ ଧରି କ୍ୟାପିଟାଲ ହସ୍ପିଟାଲ ଏବଂ ଭୁବନେଶ୍ୱରର ଅନେକ ହସ୍ପିଟାଲ ଗୁଡ଼ିକରେ ତାଙ୍କର ସେ ଲୋକ ଜନସାଧାରଣଙ୍କର ସେବା କରିଛନ୍ତି। ବର୍ତ୍ତମାନ VRS ନେଇ ସିଏ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡିଷ୍ଟ୍ରିକ୍ଟ ସେଣ୍ଟରର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାନେତ୍ରୀ ଅଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ନିଜସ୍ୱ କ୍ଲିନିକ ମାଧ୍ୟମରେ ଜନସାଧାରଣଙ୍କର ସେବାରେ ସେ ଦୀର୍ଘ ଦିନ ହେଲାଣି ସେ ତାଙ୍କର କ୍ଲିନିକ ଚଳାଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ମୁଁ ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ଆଉ ଜଣେ ବନ୍ଧୁ ଆମର ଅଛନ୍ତି, ନିରୋଧ କୁମାର ରାଉତ, ଯିଏ ଭଦ୍ରକ ଇଞ୍ଜିନିୟର ଆସୋସିଏସନର ପ୍ରେସିଡେଣ୍ଟ। ନିରୋଧ କୁମାର ରାଉତଙ୍କୁ ମୁଁ ଆସିବା ପାଇଁ ମଞ୍ଚକୁ ଅନୁରୋଧ କରୁଛି। ନିରୋଧ ବାବୁଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ କରି ସମସ୍ତ ବନ୍ଧୁମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଆଉ ଜଣେ ବନ୍ଧୁ ଯାଜପୁର ଅଞ୍ଚଳର, ଯାଜପୁର ଅଞ୍ଚଳ ବଡ଼ଚଣା ଅଞ୍ଚଳର ପ୍ରଫେସର କେଶବ ଚନ୍ଦ୍ର ଦାସ, ପୂର୍ବତନ ଶିକ୍ଷକ ନେତା ଓ ଶିକ୍ଷା ସଂଗଠକ, 28 ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବେ ଅବସର ପରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ପ୍ରଫେସର କେଶବ ଚନ୍ଦ୍ର ଦାସ, ବର୍ତ୍ତମାନ ଏ ମିଶ୍ରଣ ପର୍ବ ଏଇଠି ଆମେ ସମାପ୍ତ କରୁଛୁ। ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁନଶ୍ଚ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଧନ୍ୟବାଦ। ସଭା ସାଙ୍ଗ ଭାଇ, ସ୍ୱାଗତ ଭାଇ। ଆଜି ଓଡ଼ିଶା ରାଜନୀତିର ଗୋଟିଏ ବହୁତ ବଡ଼ ମଜବୁତ ସ୍ତମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିଥିବାରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କର ନେତୃତ୍ୱକୁ ସ୍ୱୀକାର କରିଥିବାରୁ ଓଡ଼ିଶାର ବର୍ଷିଆନ ଜନନେତା, ବାରମ୍ବାର ଲୋକସଭାକୁ ଜିତୁଥିବା ସମ୍ମାନନୀୟ ଅର୍ଜୁନ ଚରଣ ସେଠୀଙ୍କୁ ମୁଁ ଦଳରେ ସବୁ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱାଗତ ଜଣାଉଛି। ଶ୍ରୀ ସେଠୀ ତଥା ତାଙ୍କ ସାଙ୍ଗରେ ଆଜି ଯୋଗ ଦେଇଥିବା ଭଦ୍ରକ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ରାଜନୈତିକ ନେତୃତ୍ୱ, ପୂର୍ବତନ ବିଧାୟକ ଶ୍ରୀ ପାଢ଼ୀ, ପ୍ରଫୁଲ୍ଲ ବାବୁ, ଶରତ ଖିଲାର ମହାଶୟ, ବନ୍ତର ଏବେର ବ୍ଲକ ଚେୟାରମ୍ୟାନ ପ୍ରତାପ ବାବୁ, ଚାନ୍ଦବାଲି ଅଞ୍ଚଳ ବିଶିଷ୍ଟ ନେତା, ସମସ୍ତେ ଓଡ଼ିଶାରେ ପରିବର୍ତ୍ତନ ଆକାଂକ୍ଷା ରଖିଛନ୍ତି। ଏ ସମସ୍ତଙ୍କର ଦଳରେ ଯୋଗଦାନ ଆମ ଦଳକୁ ମଜବୁତ କରିବ। ତା ସହ ଓଡ଼ିଶାର ଆଉ ଜଣେ ଜଣାଶୁଣା ସାମାଜିକ ନେତୃତ୍ୱ, ପୂର୍ବତନ MP ଆଦରଣୀୟ ଶ୍ରୀ ମୋହନ ଜେନା, ତାଙ୍କୁ ବି ଆଜି ଦଳରେ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ଉପସ୍ଥିତି ଆମ ଦଳ ପାଇଁ ସହାୟକ ହେବ, ଦଳର ଶକ୍ତି ବଢ଼ାଇବ। ତା ସହ ରଣପୁର ଅଞ୍ଚଳର, ସେ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଆଦରଣୀୟ ରମେଶ ପଣ୍ଡାଙ୍କର ସୁପୁତ୍ର ମାନ୍ୟବର ସିଦ୍ଧାର୍ଥ ବାବୁ ଆମ ଦଳରେ ଆଜି ଯୋଗ ଦେଲେ, ତାଙ୍କ ଯୋଗଦାନ ସେ ଅଞ୍ଚଳରେ ଦଳକୁ ମଜବୁତ କରିବ। ସମାଜ ଜୀବନର ଅନେକ ବିଶିଷ୍ଟ ବ୍ୟକ୍ତିମାନେ, ଡକ୍ଟର ମମତା ମହାନ୍ତି ତଥା ଆଜି ଅନେକ କାର୍ଯ୍ୟକର୍ତ୍ତା
ବନ୍ଧୁଗଣ ମୁଁ ସମସ୍ତଙ୍କୁ ଦଳ ଭିତରେ ସ୍ୱାଗତ କରୁଛି। ଗୋଟିଏ କଥା, କେବଳ ଆଜି ଦିନରେ କହିବି, ଶ୍ରୀ ଅର୍ଜୁନ ସେଠୀ ଏକ ରାଜନୈତିକ ବ୍ୟକ୍ତିତ୍ୱ କେବଳ ନୁହନ୍ତି, ଓଡ଼ିଶାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଲମ୍ବା ସମୟ ଭଦ୍ରକ ଅଞ୍ଚଳର ଜନପ୍ରତିନିଧିତ୍ୱ କରୁଥିଲେ। ଗୋଟିଏ ଅନୁଷ୍ଠାନ ରୂପେ ଶ୍ରୀ ସେଠୀଙ୍କୁ ଆମେ ସମସ୍ତେ ବିଗତ କିଛି ଦଶନ୍ଧି ଧରିକି ଆମେ ଜାଣନ୍ତି। ସିଏ ଆଜି ଯେଉଁ ରାଜନୈତିକ ପଦକ୍ଷେପ ନେଲେ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ନୂଆ ରାଜନୈତିକ ସମୀକରଣର ଗୋଟିଏ ବହୁତ ବଡ଼ ସଙ୍କେତ, ଗୋଟିଏ ବହୁତ ବଡ଼ ସୂଚନା। ଏଥିରୁ ଆଗାମୀ ମାସ ବ୍ୟାପୀ ନିର୍ବାଚନ ସମରରେ ଆକୁ କ'ଣ ହେବ ତାର ଝଲକ ଏବେଠୁ ଦେଖିବାକୁ ମିଳିଲାଣି। ମୁଁ ସମସ୍ତଙ୍କୁ ଆଉ ଥରେ ଦଳ ଭିତରେ ସ୍ୱାଗତ ଜଣାଉଛି। ଏବେ ଆମର ସହିତ ସାମିଲ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପର୍ସିଆନ ନେତା, 71 ଠାରୁ ସାଂସଦ ଭାବରେ ଭଦ୍ରକରେ ପରିଚିତ ଅର୍ଜୁନ ବାବୁଙ୍କୁ ଅନୁରୋଧ କରିବି, ସେ ଆମ ଆଗରେ 2 ଶବ୍ଦ ରଖିବେ। ଉପସ୍ଥିତ ସମସ୍ତ ଆମ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ସମସ୍ତ ପାଖ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଯାହା ହଉ, ମୁଁ ବେଶୀ କିଛି କହିବି ନାହିଁ। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ ଏବଂ ମୋ ପ୍ରତି ଆନ୍ତରିକତା ନିଶ୍ଚିତ ଭାବରେ ମୋତେ ମୋହିତ କରିଛି, ଏବଂ ମୁଁ ଯାହା କହିଲି, ମୁଁ ଥିଲି ଅନ୍ୟ ଦଳରେ ଆପଣମାନେ ଜାଣନ୍ତି। ଯାହା ହଉ, ସେ ସମୟ ଚାଲିଯାଇଛି, ସେ କଥା ପଛକୁ ଯିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଆପଣମାନେ ଆମକୁ ବା ମୋତେ ପୁଣି ରାଜନୀତିରେ ରହିବା ପାଇଁ, ଆପଣମାନଙ୍କ ସହିତ କାମ କରିବା ପାଇଁ, ଲୋକମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସହଯୋଗରେ ସମଗ୍ର ଭାରତ ବର୍ଷକୁ ଆଉ ଥରେ ଆଗେଇ ନେବା ପାଇଁ ଆପଣମାନେ ମୋତେ ସହଯୋଗ କରିଛନ୍ତି, ଆଉ ସୁବିଧା ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, ସେ ନିଶ୍ଚିତ ଭାବରେ ମୋର ପାଷ୍ଟ କଥା ଭୁଲିବେ ଏବଂ ସହଯୋଗ ଏବଂ ସମସ୍ତ ପ୍ରକାର ସାହାଯ୍ୟ କରିବେ, ଏବଂ ଆପଣମାନଙ୍କୁ ବିଶେଷ ନ କହି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ହୁଏତ କିଛି ଲୋକ ଆପଣ ଭାବୁଥିବେ, ହଠାତ୍ କାହିଁକି ଅର୍ଜୁନ ବାବୁ ଦଳ ଗୋଟେ ଦଳରେ ଥିଲେ ଅନ୍ୟ ପଳେଇ ଆସିଲେ। ଆପଣ ଯାହା କହିଲେ ଆଲୋଚନା ହୋଇସାରିଲାଣି। ମୁଁ 8 MP ହିସାବରେ ନିର୍ବାଚିତ ହୋଇଥିଲି ମୋର ଲୋକମାନଙ୍କ ସାହାଯ୍ୟରେ। ଆମ ମୋର ଯେଉଁମାନେ ନିଜ ଲୋକ ଥିଲେ ସାହାଯ୍ୟ କରିଥିଲେ, ଏବଂ 2 ମଧ୍ୟ MLA ହୋଇଥିଲି, ମନ୍ତ୍ରୀ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମୁଁ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଥିଲି। ଏବଂ ଆପଣମାନେ
ଏବଂ ସମଗ୍ର ଭାରତବର୍ଷର ଲୋକଙ୍କ ଆଶୀର୍ବାଦରୁ ବିଶେଷ କରି ଆମ ସ୍ୱର୍ଗତ ଆମ ଯେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଶୀର୍ବାଦ କେବେ ମୁଁ ଭୁଲି ପାରିବି ନାହିଁ। ତାଙ୍କର ମୋ ପ୍ରତି ଅତି ସ୍ନେହ ଏବଂ ତାଙ୍କ ମୋ ପ୍ରତି ତାଙ୍କର ସମସ୍ତ ପ୍ରକାର ସାହାଯ୍ୟ କେବେ ଭୁଲି ମୁଁ ପାରିବି ନାହିଁ। ଯାହା ହଉ ଆଜି ନାହାନ୍ତି, ସମୟ ଅନୁସାରେ ସମସ୍ତେ ଯିବେ, ଆଜି ନାହାନ୍ତି ବାଜପେୟୀଜୀ ନାହାନ୍ତି, ନିଶ୍ଚିତ ଭାବରେ ଆମେ ଦୁଃଖିତ। ଯାହା ହଉ ଆପଣମାନେ ସମସ୍ତେ ମୋତେ ସହଯୋଗ କଲେ କରିକି ପୁଣି ଥରେ ବିଶେଷ କରି ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମ ଏଠି ପୂର୍ବତନ ମନ୍ତ୍ରୀ ଆମ ମନମୋହନ ସାମଲ ମହାଶୟ ଏବଂ ଅନ୍ୟାନ୍ୟ ଅଛନ୍ତି ଆମର ପୂର୍ବତନ ଆଉ ବିଷ୍ଣୁ ବାବୁ, ତା ସହିତ ଆମ ସାର୍ଙ୍କ ନାମ ହଠାତ୍ ମନେ ପଡ଼ୁ ମୋହନ ଜେନା ନା ସାର୍, ହଁ ବିଶ୍ୱଭୂଷଣ ହରିଚନ୍ଦନ ମୋର ପ୍ରକୃତ ଜଣେ ଅତି ଆତ୍ମୀୟ ଲୋକ ଏବଂ ମୋତେ ବିଭିନ୍ନ ସମୟରେ ଦିଅନ୍ତି, ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି, ସାହାଯ୍ୟ କରନ୍ତି। ସେମାନେ ସମସ୍ତେ ପ୍ରତାପ ବାବୁ ଅଛନ୍ତି, ପ୍ରତାପ ବାବୁ ମଧ୍ୟ ମୋର ସମସାମୟିକ, ସିଏ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ତାହା ହଉ ସମସ୍ତଙ୍କ ସହଯୋଗରେ ମୁଁ ରାଜନୀତି କରୁଥିଲି ଏବଂ ଆଜି ମଧ୍ୟ ସେହି ସହଯୋଗ ଆପଣ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରିବେ, ଆମେ ସମସ୍ତେ ଜନତାର ଦେଶର ଲୋକମାନଙ୍କର ଉପକାର କରିବା ପାଇଁ ଏବଂ ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମସ୍ତ ଶକ୍ତି ଦେବେ। ଏତିକି କହି ବକ୍ତୃତା ପ୍ରଶାସ କରୁଛି ଏବଂ ଧନ୍ୟବାଦ। ଭାରତ ମାତା କି ଜୟ। ମୁଁ ଜାଣିନଥିଲି ସେଥିପାଇଁ ଆପଣ ଖରାପ ଭାବିବେନି, ମୁଁ କହିପାରିନି କାହିଁକିନା ନୂଆ ଲୋକ, ଭାରତ ମାତା କଥା କହିପାରିନି ସେଥିପାଇଁ ଖରାପ ଭାବିବେନି। ଆମେ ସରି ନା, ମୁଁ କାହା ବିରୁଦ୍ଧରେ କିଛି କହିବା ପାଇଁ ମୋହନ ଭାଇ, ଆମ ପୂର୍ବତନ ସାଂସଦ ଯାଜପୁର, ସେ ଦୁଇ ଶବ୍ଦ ଆପଣଙ୍କ ଆଗରେ ରଖିବେ। ମୋହନ ଭାଇ, ମୋହନ ଜେନାଙ୍କର ଆମ ଲମ୍ବା ସମ୍ପର୍କ ଅଛି, ସେ ଛାତ୍ର ଜୀବନରୁ ସଂଘର୍ଷ କରି ଆସୁଥିଲେ, ଆମ ଡିଏସ୍ଓ ଅର୍ଗାନାଇଜେସନରେ ଥିଲେ, ଏସ୍ୟୁସିଆଇ ଯେଉଁ ପଲିଟିକାଲ ପାର୍ଟି ତା'ର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଆମେ ଏଭି ବି କରୁଥିଲୁ। ଧର୍ମେନ୍ଦ୍ର ଭାଇ ତାଙ୍କର ସମ୍ପର୍କ ଅତି ନିବିଡ଼, ସେ ସମୟରେ ଛାତ୍ର ସଂଗଠନରେ ଥିଲେ। ମୁଁ ବର୍ତ୍ତମାନ ମୋହନ ଭାଇଙ୍କୁ ଅନୁରୋଧ କରିବି, ସିଏ ଆଜିର ମିଶ୍ରଣ ପର୍ବରେ ଦୁଇ ଶବ୍ଦ କହିବେ। ଆଦରଣୀୟ ଓ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଓଡ଼ିଶାର ବିଶିଷ୍ଟ ଜନନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଜୀ, ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଅର୍ଜୁନ ଭାଇ, ମନମୋହନ ଭାଇ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏବଂ ଗଣମାଧ୍ୟମର ଭାଇମାନେ, ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ମୋତେ ଭାରତୀୟ ଜନତା ଦଳ ଏକ ବୃହତ୍ତର ପଟ୍ଟଭୂମିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀଙ୍କ ନେତୃତ୍ୱକୁ ସ୍ୱୀକାର କରି ମୁଁ ଦଳରେ କାର୍ଯ୍ୟ କରିବାକୁ ଅଙ୍ଗୀକାର କରୁଛି। ମୁଁ 1994 ଅକ୍ଟୋବର 22 ତାରିଖ ଦିନ ସ୍ୱର୍ଗତ ପ୍ରଭାତ ପୁରୁଷ ବିଜୁ ବାବୁ ମୋତେ ଜନତା ଦଳରେ ସାମିଲ କରିଥିଲେ। ସେହି ଦିନଠାରୁ ଗତ 3 ଦିନ ପୂର୍ବ ପର୍ଯ୍ୟନ୍ତ ମୁଁ ଜନତା ଦଳରେ, ବିଜୁ ଜନତା ଦଳରେ ଥିଲି। ମୁଁ ଛାଡ଼ିବାର କାରଣ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ପ୍ରଗତିର କଥା କହିକି ଗଠନ କରାଯାଇଥିଲା, ସେହି ସମସ୍ତ କଥାରୁ ଲକ୍ଷ୍ୟରୁ ଦୂରେଇ ଯାଇଛି। ବିଜୁ ଜନତା ଦଳ ଏକ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ପରିଣତ ହୋଇଛି। ବିଜୁ 2 ନମ୍ବର ବିଜୁ ଜନତା ଦଳରେ
କୌଣସି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଲୋକମାନେ ଓଡ଼ିଶାବାସୀ ଭାବୁଛନ୍ତି ଯେ ସେମାନେ ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, ନବୀନ ବାବୁ ଦଳ ଓ ସରକାର ପରିଚାଳନା କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ମେଢ଼ କରି ଆଗରେ ରଖାଯାଇଛି ଏବଂ ଜୈନିକ ଆଇଏଏସ୍ ଅଫିସର ପାଣ୍ଡିଆନ ଏବଂ ତାଙ୍କର 4-5 ଜଣ ବୋଲକରା ସମଗ୍ର ଦଳ ଓ ରାଜ୍ୟକୁ ଶାସନକୁ କରାୟତ କରି ନେଇଛନ୍ତି। ତେଣୁ ଏହିସବୁ କଥାକୁ ଲକ୍ଷ୍ୟ କଲା ପରେ ମୁଁ ଦେଖିଲି ଯେ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳର ମୌଳିକ ଚରିତ୍ରକୁ ହରେଇଛି। ଖାଲି ସେତିକି ନୁହେଁ, ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଦଳିତ ଓ ଆଦିବାସୀ। ଏହି 40 ଭାଗ ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ଭାବେ ନବୀନ ବାବୁ ପାଇଥିଲେ, କିନ୍ତୁ ସେମାନଙ୍କ ପାଇଁ କୌଣସି ଠୋସ୍ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର 19 ବର୍ଷ ଭିତରେ କରିପାରିନାହିଁ। ଉଦାହରଣ ସ୍ୱରୂପ ଓଡ଼ିଶା ରାଜ୍ୟର ଚାରିକଡ଼େ ଥିବା ରାଜ୍ୟମାନେ SC/ST ସବ୍ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ନିଜ ନିଜ ବିଧାନସଭାରେ ଆଇନ ପ୍ରଣୟନ କରିଥିଲା ବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ସବ୍ପ୍ଲାନ୍କୁ ଆଇନ କାର୍ଯ୍ୟକାରୀ କରିବା ପାଇଁ ଆଇନ କରିନାହିଁ। SC/ST OBC ମାନଙ୍କର ଆର୍ଥିକ ବିକାଶ ପାଇଁ ଯେଉଁ ଫାଇନାନ୍ସ କର୍ପୋରେସନ୍ ଅଛି, ସିଡ୍ୟୁଲ୍ କାଷ୍ଟ ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍, ସିଡ୍ୟୁଲ୍ ଟ୍ରାଇବ୍ ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍, OBC ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍, ମାଇନୋରିଟି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍ ସମ୍ପୂର୍ଣ୍ଣ ଅଚଳ, ଏବଂ ଏଠି କର୍ମଚାରୀମାନେ ଖାଲି ବସିକି ଆସୁଛନ୍ତି। ଜଣେ ହେଲେ ଦଳିତ ଆଦିବାସୀ ପଛୁଆ ବର୍ଗ ସଂଖ୍ୟାଲଘୁର ଆର୍ଥିକ ବିକାଶ ପାଇଁ ଏସବୁ ସଂସ୍ଥାରୁ ଋଣ ପ୍ରଦାନ କରାଯାଇପାରିନାହିଁ। ଏଠି ଦଳିତ ଆଦିବାସୀ କଥା କୁହାଯାଉଥିଲା ବେଳେ ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଯାହା ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଲଜ୍ଜିତ କରିଛି, ଯେ ଏଠି ଯେଉଁ ଆଦିବାସୀ ଦଳିତ ଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଛାତ୍ରୀ ନିବାସରେ ଗର୍ଭବତୀ ହେଉଛନ୍ତି। ଏଠି ଧର୍ଷିତା ନ୍ୟାୟ ପାଉନାହିଁ, ଏଠି ନାରୀ ତାର ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ଭୋଟ ଲଢ଼ନ୍ତି ସରକାରକୁ ଆସିବା ପାଇଁ, ସରକାରକୁ ଆସିବା ଉତ୍ତମ ଶାସନ ଦେବା, ଏ ଦୁଇଟା କଥା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସରକାରକୁ ଆସିଛି, କିନ୍ତୁ ଓଡ଼ିଶାବାସୀଙ୍କୁ ଉତ୍ତମ ଶାସନ ଦେଇପାରିନାହିଁ। ଆମେ ଆଜି ଲକ୍ଷ୍ୟ କରୁଛୁ ନରେନ୍ଦ୍ର ମୋଦିଜୀ ସାରା ବିଶ୍ୱରେ ଭାରତବର୍ଷର ପ୍ରତିଷ୍ଠାକୁ ସମ୍ମାନକୁ ଆଗେଇ ନେଇଛନ୍ତି, ଏବଂ ଯଦି ବିଜୁ ଜନତା ଦଳ ଏହି ଶାସନର ଅବସାନ ଘଟେ ଏବଂ ଭାରତୀୟ ଜନତା ଦଳ ରାଜ୍ୟରେ ସରକାର ଗଠନ କରେ, ତାହେଲେ ଡବଲ ଇଞ୍ଜିନ୍ ସରକାର ହେବ। ଦିଲ୍ଲୀ ସରକାର ଆମର ହେବ, ରାଜ୍ୟ ସରକାର ଆମର ହେବ, ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟିବ। ତେଣୁ ଆମେ ନରେନ୍ଦ୍ର ମୋଦି ଅମିତ ଶାହଙ୍କର ସ୍ୱପ୍ନକୁ ଲକ୍ଷ୍ୟକୁ ସାକାର କରିବା, ସମସ୍ତେ ଭାଇ ଭଉଣୀ ଏକ ହେଇ ଲଢ଼ିବା, ନୂଆ ଓଡ଼ିଶା ଗଢ଼ିବା। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ବର୍ତ୍ତମାନ ସଭା ଶେଷ ହେଲା। ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଭାରତ ମାତା କି ଜୟ! ବୋଲେ ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଏକ ହବା। ହକ୍ ନବା ଗୀତ।